ଭୋଟ ଦଉଛ ଭୋଟ ଭୋଟ କୋଉଠି ଦଉଛ ଏଇଠି ନେ ଆମର ଗାଁରେ ଭୋଟ କିନ୍ତୁ ଗାଁ ଭିତରେ ଦଉଛ କିନ୍ତୁ ଚାଉଳ ଆଣି ଯାଉଛ ଚାଉଳ ଆଣି ଯାଉଛନ୍ ସରାଡି ଚାଲି ସରି ନା ଏ ସରାଡି ଏଠୁ କେତେ ବାଟ ଏଠୁ ବହୁତ ଆସେ ଆଉ ଯୁଡ଼େ କେତେ ଗାଁ ଦେଖିଲେ ଯାଇକରି କେତେ କେତେ କିଲୋମିଟର କେତେ ପନ୍ଦର କିଲୋମିଟର ପନ୍ଦର କିଲୋମିଟର ଯାଉଛ ମାନେ ଭୋଟ କିନ୍ତୁ ଗାଁ ଭିତରେ ଦଉଛ ହଁ କିନ୍ତୁ ଚାଉଳ ଆଣିଗଲା ବେଳକୁ ପନ୍ଦର କିଲୋମିଟର ଯିବ ଏ ଯୋଉ ମୁଣ୍ଡରେ କେମିତି କଣ ଆଣୁଛ ଚାଉଳ ରାସ୍ତା ତ ପୁରା ଖରାପ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।